ଓମ୍ ଶାନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଆପଣମାନଙ୍କ ସମ୍ମୁଖରେ ଆମେ, ମୋ ସହିତ ଆମର କେଦାର ଭାଇ ଅଛନ୍ତି ଆଉ ମୁଁ ଆପଣଙ୍କର ପ୍ରିୟ ଭାଇ ହରି ଭାଇ। କେଦାର ଭାଇ, ଓମ୍ ଶାନ୍ତି। ଓମ୍ ଶାନ୍ତି ହରି ଭାଇ, ଓମ୍ ଶାନ୍ତି। ଆଉ ଆମର ଯୋଉ ସବଜେକ୍ଟ ଚାଲିଥିଲା ଅମୃତବେଳା ଉପରେ, ତ ଆଉ କିଛି ଆମର ତ ବାକି ରହିଯାଇଥିଲା, ତେବେ ତାକୁ ଆଜି ପୂରଣ କରିବା। ନିହାତି, ନିଶ୍ଚିତ ଭାବରେ ଅମୃତ ବେଳା ବିଷୟରେ ଆମେ ପୁନଃ ଆଜି କିଛି ଉପସ୍ଥାପନା କରିବା। କାଲି ଯୋଉ କଥାଟା ଥିଲା ଭାଇ, ଯେ ଆମେ ଅମୃତବେଳା ଉଠିକି ଆମର ଯୋଉ ଲାଇନ କ୍ଲିୟର କ୍ଲିୟର କରିକି ଯୋଉ ଯୋଉ କ୍ଷେତ୍ରରେ ଆମର ଦିନର ପ୍ରାରମ୍ଭିକ ପହଞ୍ଚିବା ଦରକାର, ସେ ଜାଗା ପାଇଁ ଆମେ ପ୍ରୟୋଗୀ ଆତ୍ମା ହୋଇ ସେ ଅମୃତ ବେଳାରେ ଆମେ କାର୍ଯ୍ୟ କରିବା ଆଉ ସକାଶ ବି ଦେବା। ଇଏ ଆମର କଥା ଥିଲା। ଆଉ ତାପରେ ମୋର ବି ଗୋଟେ କଥା ମନେ ପଡୁଥିଲା ଯେ ଆମେ ଯଦି କୌଣସି ସ୍ଥାନକୁ ଆମେ ଯାତ୍ରା କରୁଛନ୍ତି, ତ ଯାତ୍ରା କରିବା ପୂର୍ବରୁ ନିଶ୍ଚିତ ଭାବରେ ଅମୃତ ବେଳା ସମୟ ଆମ ପାଇଁ ଗୋଟେ ପ୍ରକୃଷ୍ଟ ସମୟ। ସେଇ ଯାତ୍ରାର ଯୋଉ ସମୟ ସୀମା ଏବଂ ତା ସହିତ ଯୋଉ ସ୍ଥାନକୁ ଆମେ ଯାଉଛନ୍ତି, ସେ ଜାଗା ଉପରେ ଆମେ ପ୍ରଥମେ ସକାଶ ପକେଇକି ସେ ଜାଗାକୁ ଆମେ ଶୁଦ୍ଧ ଆଉ ପବିତ୍ର କରିବା ଏବଂ ନିର୍ବିଘ୍ନ ବନେଇବା। ସେ ରାସ୍ତାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏବଂ ଯାହାକୁ ଯାହାକୁ ଆମେ ଭେଟୁଛନ୍ତି କିମ୍ବା ଭେଟିବାକୁ ଯିବା, ତାକୁ ଗୋଟେ ଇମର୍ଜ କରିକି ତା ଉପରେ ଆମେ ଯେତେବେଳେ ପରମାତ୍ମାଙ୍କ ଠାରୁ ଶକ୍ତି ଆଣିକି ପକେଇବା, ସେ ଜାଗା ଆମର ଶୁଦ୍ଧ, ପବିତ୍ର ଏବଂ ତା ସହିତ ସେ ଜାଗାକୁ ଆମେ ନିର୍ବିଘ୍ନ କରିପାରିବା ନା କଣ? ଠିକ କଥା। କହୁଛନ୍ତି? ଠିକ କଥା କହିଛନ୍ତି ତ ହରି ଭାଇଜି। ଇଏ ଯେମିତି ବାବା କହନ୍ତି, ମାର୍ଶାଲ ତାର ସେନାମାନଙ୍କୁ ସେ ଗୋଟେ ରୋଡ ରୋଡ ମ୍ୟାପ ଗୋଟେ କରେ ଏବଂ ରୋଡ ମ୍ୟାପ କରିକି ସେ ଖାସ କରିକି ରାତି ମଧ୍ୟରେ ସେମାନେ ସେ ରୋଡ ମ୍ୟାପକୁ ନେଇକି ସେ ଜାଗା ତକ ପହଞ୍ଚନ୍ତି। ବାବା ମଧ୍ୟ କହନ୍ତି, ଯେମିତି ଜଣେ ସୁରକ୍ଷା କର୍ମୀ ବର୍ଡର ଉପରେ ରହିଛି, ତାର ପ୍ରତି ଶୋଇବା ସମୟରେ ମଧ୍ୟ ତାର ହତିଆର ତା ପାଖରେ ଥାଏ, ସେମିତି ଆମେ ହେଉଛି ଗୋଟେ ରୁହାନୀ ସେନା। ଅମୃତ ବେଳାରେ ନିଜର ହତିଆରକୁ ଚେକ୍ କରିବା ଏବଂ ନିଜକୁ ପ୍ରକଟ ରଖିବା। ଯୋଉ ବାବା ବ୍ରାହ୍ମଣ ମାନଙ୍କୁ ଚାରିଟି ଅଳଙ୍କାର ଦେଇଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏ ଚାରିଟି ଯାକ ଅଳଙ୍କାରକୁ ଆମେ ଅଳଙ୍କୃତ ହେଇ ଅମୃତ ବେଳାରୁ ଯୋଉ କାର୍ଯ୍ୟ ପାଇଁ ଯିବା, ଯୋଉ ସ୍ଥାନକୁ ଯିବା, ଯୋଉ ବ୍ୟକ୍ତିମାନଙ୍କ ପାଖକୁ ଯିବା, ଏ ସବୁ ଜିନିଷ ବାବାଙ୍କ ପାଖରେ ଇମର୍ଜ କରିକି, ବାବାଙ୍କର ରୂପରେଖା ଦେଖାଇକି ମାର୍ଶାଲ ଅର୍ଡର ଆମେ ବାବାଙ୍କୁ ପାସ୍ କରିବା। ବାବା, ଏ କାର୍ଯ୍ୟ ପାଇଁ ମୁଁ ଆଜି ବାହାରୁଛି, ଆପଣଙ୍କର ମଦତରେ, ଆପଣଙ୍କର ସହଯୋଗରେ, ଆପଣଙ୍କର ଉପସ୍ଥିତିରେ ମୁଁ ଏ କାର୍ଯ୍ୟକୁ ସୁଚାରୁ ରୂପରେ ଭାବରେ ହଉ। ଏଇଭଳି ଭାବରେ ବିଧି ବିଧାନରେ ଯେତେବେଳେ ଆମେ କରୁଛେ, 99% ଆମକୁ ନିଶ୍ଚିତ ଭାବରେ ସକ୍ସେସ ହେବାର ସମ୍ଭାବନା ରହିଛି ଏବଂ ହଉଛି ମଧ୍ୟ। ଆପଣମାନେ ଯୋଉ ଆପଣ ଯୋଉ କଥା କହିଲେ, ସେଥିରେ ଗୋଟେ କଥା କ'ଣ, ବହୁତ ଆମର ଶିକାୟତ ଆସିଥାଏ କି ଆମେ ଏସବୁ କାର୍ଯ୍ୟ ବହୁତ ଆମେ ଭଗବାନଙ୍କୁ ତ ମନେ ପକାଉଛୁ, ଭକ୍ତିରେ ରହୁଛୁ କି ନହେଲେ ଭକ୍ତି ଭାବନା, ଯୋଉ ଭାବନା ଅଛନ୍ତି, କହୁଛନ୍ତି, ଦେଖ ଆମକୁ ଭଗବାନ ଏତେ ମଦତ କରୁନାହାନ୍ତି, ଆମର ବିଘ୍ନ ବହୁତ ଆସୁଛି। ଯେମିତି ଆମର ଯୋଉ ଜ୍ଞାନରେ ଚାଲିଲା ବାଲା ଯୋଉ ମାନ ଭଉଣୀମାନେ ହଉ କିମ୍ବା ଭାଇମାନେ, ସେମାନେ ମଧ୍ୟ ଶିକାୟତ କରିଥାନ୍ତି, ଆମେ ତ ଜ୍ଞାନରେ ଚାଲୁନି, ଆମର ପତି କିମ୍ବା ଆମର ସ୍ତ୍ରୀ ସେମାନେ ଜ୍ଞାନରେ ଚାଲୁନାହାନ୍ତି, ତାଙ୍କ ପାଇଁ ଆମେ କ'ଣ କରିବୁ? ଯେ ଏଇ ଅମୃତ ବେଳା ସମୟ ତାଙ୍କ ପାଇଁ ଗୋଟେ ବହୁତ ମାନେ ପରିବର୍ତ୍ତନ କରିବାର ସମୟ। ସେଥିପାଇଁ ଆପଣ ଯୋଉ କଥା କହିଲେ, ତାଙ୍କୁ ନେଇକି ବାବାଙ୍କ ପାଖରେ ଇମର୍ଜ କରିବା, ବିଲକୁଲ, ବିଲକୁଲ। ଇମର୍ଜ କଲା ପରେ ତାଙ୍କ ପାଖରୁ ଯେତେ ଶକ୍ତି ପ୍ରୟୋଗ କରିବା ତାଙ୍କ ଉପରେ ଏବଂ ଶୁଭାବନା, ଶୁଭ ଶୁଭକାମନା, ଇଏ ବି ବହୁତ ବହୁତ ହଁ, ତା ପ୍ରତି ଏମିତି ଯଦି ଦବା। ହଁ, ତା ପ୍ରତି ଏମିତି ରହିବା। ଧରନ୍ତୁ, ଫର ଏକ୍ଜାମ୍ପଲ, ମୋର ମା ମୋ ଜ୍ଞାନରେ ଚାଲୁନି, ତ ଅମୃତ ବେଳାରେ ମୋର ମାକୁ ବାବାଙ୍କ ପାଖକୁ ଇମର୍ଜ କରିକି ଏବଂ ବାବାଙ୍କୁ କହିବା, ବାବା, ଇଏ ମୋର ହଉଛି ଜନନୀ ମା, ମତେ ଇଏ ଶରୀରଟାକୁ ସେ ଜନ୍ମ ଦେଇଛି, ପରନ୍ତୁ ଇସ୍ ମାର୍ଗରେ ମୁଁ ତାକୁ ଆଣିବା ପାଇଁ ଚାହୁଁଛି। ସେ ଆତ୍ମାର ଯାହା ବି ଅଛି ସଙ୍କଟ, ବନ୍ଧନ, ଆପଣ ତାକୁ ନଷ୍ଟ କରି ସେ ଆତ୍ମାର ବାବା କଲ୍ୟାଣ କରନ୍ତୁ। ଆପଣଙ୍କର ଏଭଳି ଭାବରେ ଟକ୍ସ ବାବାଙ୍କର ସହିତ ହବା ଏବଂ ମୁଁ ଯେ ଆତ୍ମାର ପ୍ରତି, ସେ ଆତ୍ମା ପ୍ରତି ନିଷ୍କାମ ଭାବନା ରହିବା ଦରକାର। ବେଳେ ବେଳେ ଦେଖାଯାଏ ତ ଆମର ଯୋଗୀ ଜୀବନରେ ଆମେ ବାବାଙ୍କ ପ୍ରତି ବିଶ୍ୱାସ କରୁଛେ, କିନ୍ତୁ ଯୋଉ ପରିମାଣରେ ବିଶ୍ୱାସ କରୁଛେ, ସେ ପରିମାଣରେ ଆମର ଭରସା ରହୁନି। ଫର ଏକ୍ଜାମ୍ପଲ, ଆପଣଙ୍କ ଘରେ ଆପଣଙ୍କର ଧନ ପ୍ରତି ଯୋଉ ବିଶ୍ୱାସ ବି ଅଛି ଆଉ ଭରସା ବି ଅଛି ଯେ ମୋ ପାଖରେ ପଇସା ଅଛି ବୋଲି, ସେମିତି ବାବା ମୋର ଅଲମାଇଟି ଅଥରିଟି, ସର୍ବଶକ୍ତିବାନ, କରନ କରାବନହାର। ସୃଷ୍ଟିର କର୍ତ୍ତା, ଭାଗ୍ୟ ବିଧାତା, ନିୟନ୍ତା, ଉହି ସତ୍ୟ, ଉହି ଶିବ, ଉହି ସୁନ୍ଦର। ତାଙ୍କ ପାଖରେ ଅସମ୍ଭବ ବୋଲି ଜିନିଷ କୌଣସି କିଛି ନାହିଁ। ଏ କଥାଟା ଆମେ କହିବା ଏବଂ ମାନିବା, ତା ସହିତ ଯେଉଁ ପର୍ଯ୍ୟନ୍ତ ଆମେ ବିଶ୍ୱାସ ନ କରିଛେ, ସେ ପର୍ଯ୍ୟନ୍ତ ଆମର ତ ଇଏ ଯୋଉ ପ୍ରକାର ଫଳପ୍ରଦ ହେବା କଥା, ସେଇ ପ୍ରକାର ଫଳପ୍ରଦ ହେଇପାରୁନି। ତେଣୁ ଆମର ଭାଇ ଭଉଣୀମାନେ ଯୋଉମାନେ ଜିଜ୍ଞାସୁ, ଯୋଉମାନେ ବି କହୁଛନ୍ତି, ତେଣୁ ଯେତିକି ବିଶ୍ୱାସ କରୁଛନ୍ତି, ସେଇ ଅନୁସାରେ ବାବାଙ୍କ ପ୍ରତି ଭରସା ବି ରଖିବା ଦରକାର। ଆଉ ଗୋଟେ କଥା ମୋର ମନେ ପଡୁଛି କେଦାର ଭାଇ, ଯେତେବେଳେ ସମର୍ପିତ ଜୀବନ ଆମେ ଯେତେବେଳେ ନେଲେ, ସେତେବେଳେ ଆମକୁ ଗୋଟେ ଲେଖା ଦିଆଯାଇଥାଏ କି ନିଶ୍ଚୟ ପତ୍ର, ଭଗବାନଙ୍କ ଉପରେ କେତେ ଦୂର ଆମର ନିଶ୍ଚୟ ଅଛି, ନିଶ୍ଚୟ ପତ୍ର ଆଧାରରେ ଆମେ ଲେଖିବାକୁ କହିଥାନ୍ତି। ଲେଖିକି ଦେବା ପାଇଁ ଆମେ ତାରି ଆଧାରରେ ଲେଖିଥାନ୍ତୁ ଯେ ପରମପିତା ପରମାତ୍ମାଙ୍କ ଉପରେ ଆମର 100% ବିଶ୍ୱାସ। ସେ ପରମପିତା ପରମାତ୍ମା ଆମର ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଆସିକି ଆମକୁ ଜ୍ଞାନ ଦେଉଛନ୍ତି, ନୂତନ ସୃଷ୍ଟିର ଯେଉଁ ଭିଜନ ଦେଉଛନ୍ତି, ସିଏ ସତ୍ୟଯୁଗ, କଳିଯୁଗ ପରେ ପରେ ସତ୍ୟଯୁଗ ଆସିବ। ଏଇଭଳି ଯେଉଁ ନିଶ୍ଚୟ, ଯେମିତି ଆପଣ କହିଲେ, ନିଶ୍ଚୟ ଯେତେବେଳେ ରହିବ, ତାପରେ ଭରସା ହେବ, ତାପରେ ଆମର ସମର୍ପିତ ଜୀବନ ଆମର ସରଳ, ସୁନ୍ଦର ଏବଂ ସୁଖମୟ ବି ହେଇପାରିବ। ଦେଖ, ଯେଉଁ ଅମୃତ ବେଳାର ସମୟ, ସେଇ ସମୟରେ ଆମେ ନିଜେ ଶାନ୍ତିର ଅନୁଭୂତି କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତିର ଅନୁଭବୀ ବନେଇବା ଦରକାର। ସେଥିପାଇଁ ପ୍ରଥମେ ଆମେ ବୁଝିବା ଦରକାର ଯେ ଅନୁଭବ ଆଉ ଅନୁଭୂତି, ଏଇ ଯେଉଁ ଦୁଇଟା ଶବ୍ଦରେ ଅନୁଭବ ଯେଉଁ କଥା, ସେ ଅନୁଭବଟା ହେଉଛି ଏକ୍ସପିରିଏନ୍ସ। ଯେମିତି ଜଣେ ଗାଡ଼ି ଡ୍ରାଇଭର, ତାକୁ ଯଦି ପଚରାଯାଏ କେତେ ବର୍ଷର ଆପଣଙ୍କର ଅନୁଭବ, ସିଏ କହିବ ମୋର 25 ବର୍ଷ କି 30 ବର୍ଷର ଅନୁଭବ। କିନ୍ତୁ ସିଏ କେବେ କହିବନି 25-30 ବର୍ଷର ମୋର ଅନୁଭୂତି ଡ୍ରାଇଭିଂ ଉପରେ। ଅନୁଭୂତିଟା ଯେଉଁଟା, ସେଇଟା ହେଉଛି ଆମର ରିଅଲାଇଜେସନ୍। ଅନୁଭୂତି କହିଲେ ଆମର ଫିଲିଂ ଯେଉଁଟା, ଯେଉଁଟାକି ଆମର ହୃଦୟର କନ୍ଦରୁ ସେଇଟା ବାହାରିଥାଏ ବା ସେଇ ହୃଦୟ ଭିତରେ ଯାହା ଆମେ ଅନୁଭବ କରିଥାନ୍ତି, ତାକୁ ଆମେ ଅନୁଭୂତି ବୋଲି କହିଥାଉ। ଠିକ୍ ସେଇଭଳି ଭାବରେ ଆମେ ଅମୃତ ବେଳା ସମୟରେ ଆମେ ଯଦି ପରମପିତା ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗାଇ, ପରମାତ୍ମା ହେଉଛନ୍ତି ଶାନ୍ତିର ସାଗର, ଶକ୍ତିର ସାଗର, ଗୁଣର ଭଣ୍ଡାର, ଏସବୁ ଯେଉଁ କ୍ୱାଲିଟି ଅଛି ବାବାଙ୍କର, ବାବାଙ୍କର ଯେଉଁ ଗୁଣ ଅଛି, ସେଗୁଡ଼ିକ ଆମେ ଆହ୍ୱାନ କରିକି ନିଜ ଆତ୍ମା ଭିତରେ ତାକୁ ପ୍ରୟୋଗ କରିବା ଦରକାର, ଆତ୍ମାକୁ ସଶକ୍ତିକରଣ କରିବା ଦରକାର। ଆଉ ତା ଫଳରେ ଆମେ କ'ଣ କରିବା? ନିଜେ ଶାନ୍ତିର ଅନୁଭୂତିକୁ ପ୍ରାପ୍ତ କରିଥାଉ ବା ଅର୍ଥାତ୍ ଶାନ୍ତିର ରିଅଲାଇଜେସନ୍ ଆମେ ନିଜେ କରିଥାଉ। ଯେତେବେଳେ ସିଏ ପୁଣି ଶାନ୍ତିର ଅନୁଭୂତି ହେଇଥାଏ, ସିଏ ପୁଣି ଆମର ଗୋଟିଏ ବାତାବରଣ ବନିଯାଇଥାଏ। ବାତାବରଣ ବନିଲା ପରେ ଅନ୍ୟମାନଙ୍କୁ ମଧ୍ୟ ସେଇ ଶାନ୍ତିର ଅନୁଭବ ହେଇଥାଏ, ନା କ'ଣ କହୁଛନ୍ତି? ହଁ ଭାଇ, ତ ଅନୁଭୂତି ଏବଂ ଅନୁଭବ ସମକାଳୀନ ଶବ୍ଦ। ଆଉ ଅନୁଭୂତି କରିବା ଆଉ ଅନୁଭବ କରାଇବା, ଅନୁଭବରୁ ଭିତରୁ ଅନେକ ଜିନିଷ ଯୋଉ ଆପଣ ନିଜର ବ୍ୟକ୍ତିଗତ ହୃଦୟ ସ୍ପର୍ଶୀ ହେଇଯାଇଥାଏ, ସେ ଅନୁଭୂତି ଅନ୍ୟମାନଙ୍କୁ ତ ହୃଦୟକୁ ଆକର୍ଷଣ କରିଥାଏ। ସେ ସନ୍ଦର୍ଭରେ ଆଜି ଆମେ ଗୋଟିଏ ଅନୁଭୂତି ଏବଂ ଅନୁଭବ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। ଅମୃତ ବେଳାରେ ଉଠିଲା ପରେ ବାବାଙ୍କୁ, ଶାନ୍ତିର ସାଗର ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରି ବାବାଙ୍କ ପାଖରେ ଇଏ ଉପସ୍ଥାପନ କରିବା କି ବାବା, ଆଜି ମୋ ଜୀବନରେ ମୁଁ ଶାନ୍ତିର ପ୍ରକମ୍ପନରେ ଅନୁଭୂତି ହେଇ ଆପଣଙ୍କର ସମକ୍ଷରେ ରହି ମୋର ପରିବାରର, ସମାଜ ଏବଂ ପ୍ରକୃତିକୁ ମୁଁ କିଛି ଶକ୍ତିର ସ୍ରୋତ ବଢ଼ାଇବା ପାଇଁ ଚାହୁଁଛି। ତେଣୁ ଏଇଭଳି ଭାବରେ ବାବାଙ୍କ ସହିତ ଅମୃତ ବେଳାରେ ବାର୍ତ୍ତାଳାପ କରିକି ବାବାଙ୍କୁ ନିଜର ସମ୍ମୁଖରେ, ସମୀପରେ ଏବଂ ସାମ୍ନାରେ ବାବାଙ୍କୁ ରଖି ଏ ସଂକଳ୍ପ କରିବା ଦରକାର, ମୁଁ ଆତ୍ମା ଶାନ୍ତପ୍ରିୟ ଅଟେ। ମୋ ଜୀବନରେ ଶାନ୍ତି, ମୋ ମନରେ ଶାନ୍ତି, ମୋ ହୃଦୟରେ ଶାନ୍ତି, ମୋ ଭାବନାରେ ଶାନ୍ତି, ମୋ ଜୀବନରେ ଶାନ୍ତି, ମୋର କର୍ମେନ୍ଦ୍ରିୟରେ ଶାନ୍ତି। ମୋର ଧର୍ମ ହେଉଛି ଶାନ୍ତି, ମୋର ଘର ହେଉଛି ଶାନ୍ତିଧାମ, ମୋର ପିତା ହେଉଛନ୍ତି ଶାନ୍ତିର ସାଗର। ତେଣୁ ତାଙ୍କରି ସାନ୍ନିଧ୍ୟରେ ରହି, ତାଙ୍କୁ ସ୍ମୃତିରେ ରଖି, ତାଙ୍କୁ ହୃଦୟ ପଟରେ ମୁଁ ବସେଇ ଆଜି ମୁଁ ସଂକଳ୍ପବଦ୍ଧ କରୁଛି ଯେ ମୋ ଜୀବନରେ ଯେତେ ବି ପରିସ୍ଥିତି ଆସିଲେ ମଧ୍ୟ ମୁଁ କେବେ ହେଲେ ଅଶାନ୍ତି ହେବି ନାହିଁ। ପ୍ରତ୍ୟେକ କର୍ମକୁ ମୁଁ ଶାନ୍ତିରେ ରହି, ସ୍ୱଧର୍ମରେ ରହି, ଶାନ୍ତିର ସାଗରଙ୍କର ଛତ୍ରଛାୟାରେ ରହି ମୁଁ କର୍ମ କରିବି। ତେଣୁ ବାବାଙ୍କ ସାମ୍ନାରେ ମୁଁ ଏ ପ୍ରତିଜ୍ଞା ବି କରୁଛି ଏବଂ ସଂକଳ୍ପ ବି କରୁଛି ଯେ ମୋର ଯେଉଁ ଘର ଭିତରେ ମୁଁ ରହୁଛି ସେ ଘରରେ ଶାନ୍ତି ହଉ, ସେ ଘରର ସମସ୍ତ ବ୍ୟକ୍ତିଙ୍କର ଜୀବନରେ, ପରିବାରରେ, ସମ୍ବନ୍ଧରେ, ହୃଦୟରେ ଶାନ୍ତିର ପ୍ରକମ୍ପନ ହଉ। ଯେଉଁ ଗାଁରେ ମୁଁ ରହୁଛି ସେ ଗାଁର ବାତାମଣ୍ଡଳ, ସେ ଗାଁର ସମସ୍ତ ବ୍ୟକ୍ତି ଶାନ୍ତ ହୁଅନ୍ତୁ, ସେ ସମାଜରେ ଶାନ୍ତିର ପ୍ରକମ୍ପନ ବଢ଼ୁ ଏବଂ ପୁରୀ ଭାରତ, ପୁରୀ ଜଗତରେ ଶାନ୍ତି ହଉ। ତେଣୁ ଯତ୍ର ତତ୍ର ସର୍ବତ୍ର ଶାନ୍ତି ହଉ, ଜନ ଜନଙ୍କ ଭିତରେ ଶାନ୍ତି ହଉ, ଘର ଘର ଭିତରେ ଶାନ୍ତି ହଉ, କାରବାର ବ୍ୟବହାର ଭିତରେ ଶାନ୍ତି ହଉ, ବିଶ୍ୱର ଯୁଦ୍ଧ ବନ୍ଦ ହଉ, ଆପସୀ ଭେଦଭାବକୁ ମିଟେଇ ସଦ୍ଭାବନା ଉତ୍ପତ୍ତି ହଉ, ଘର ପରିବାର ଜୀବନରେ ବ୍ୟବହାରରେ ଶାନ୍ତିର ପ୍ରକମ୍ପନ ହଉ, ଶାନ୍ତପ୍ରଦ ହଉ। ତେଣୁ ନିଜର ସ୍ୱଧର୍ମରେ ରହି ଏଇଭଳି ଭାବରେ ଶାନ୍ତିର ସାଗର ପିତାଙ୍କୁ ସାମ୍ନାରେ ରଖି ତାଙ୍କର ସ୍ମୃତିରେ ନିଜକୁ ମଗ୍ନ ହେଇ ଏପରି ଭାବରେ ଯଦି ଆମେ ପ୍ରକମ୍ପନ କରିବା, ତେଣୁ ନିଶ୍ଚିତ ଭାବରେ ଜନ ଜନ ତକ, ପୁରୀ ଗ୍ରହ ନକ୍ଷତ୍ର ତକ, ଭୂମଣ୍ଡଳ ତକ ଏବଂ ପୁରା ସୃଷ୍ଟିର ଜୀବଜଗତ ପଞ୍ଚତତ୍ତ୍ୱରେ ଶାନ୍ତିର ପ୍ରକମ୍ପନର ଲହର ଖେଳିଥାଏ। ଆଉ ଆମେ ଯଦି ଶାନ୍ତିର ଦାନ ଦେବାର ଅଭ୍ୟାସ କରିବା, ତେବେ ନିଶ୍ଚିତ ଭାବରେ ଦିନେ ଦିନ ଆସିବ ଏ ଦୁନିଆରେ ଶାନ୍ତି ସ୍ଥାପନ ହେବ। ଆଉ ଆମର ଦେଶକୁ ଆମେ ପରିବର୍ତ୍ତନ କରିବାର ଯେଉଁ ଲକ୍ଷ୍ୟ ନେଇଛନ୍ତି ଯେ ଶାନ୍ତିପ୍ରିୟ ଦେଶ ରୂପରେ ଆମେ ଗଢ଼ି ତୋଳିବା ପାଇଁ, ସେ ଆମର ଦେଶ ମଧ୍ୟ ଶାନ୍ତିପ୍ରିୟ ଦେଶ ରୂପରେ ଘୋଷିତ ହେବ। ଇଏ ଆମର ଯେଉଁ ଭାରତକୁ ମା ବୋଲି କୁହାଯାଇଥାଏ, ଗୋଟେ କଥା ମନେ ପଡ଼ୁଛି, ମା କଦାପି କାହା ସହିତ ଯୁଦ୍ଧ କରିନଥାଏ କିମ୍ବା କାହା ସହିତ ଈର୍ଷା କରିନଥାଏ, ତେଣୁ ସେ ସୁରକ୍ଷିତ ହେଇକି ଆଜି ପର୍ଯ୍ୟନ୍ତ ସେ ଅଛି। ମା ଯେଉଁ ଇଏ ଦେଶ ପ୍ରତି ସମସ୍ତେ ବରଂ ଆକ୍ରମଣ କରିଛନ୍ତି, କିନ୍ତୁ ମା ହିସାବରେ ସେ କାହାକୁ ଆକ୍ରମଣ କରିନାହିଁ। ତେଣୁ ସିଏ ଏଇ ମାଆର ମହିମା, ଏଇ ଭାରତ ମାଆର ମହିମା ସବୁଦିନ ପାଇଁ ଇଏ ସ୍ୱର୍ଣ୍ଣାକ୍ଷରରେ ମଧ୍ୟ ଲେଖି ଲିପିବଦ୍ଧ ହେଇକି ଅଛି ସଦା ପାଇଁ। ଆମେ ମଧ୍ୟ ଏଇ କଥା କହୁଛୁ, ଭାରତ ମାଟିରେ ଯେଉଁ ଆମେ ଜନ୍ମ ନେଇଛୁ ବହୁତ ଶ୍ରେଷ୍ଠ ଜାଗା। ଆଉ ଭାରତ ଭୂମିରେ ମଧ୍ୟ ସ୍ୱୟଂ ଭଗବାନ ଆସିଛନ୍ତି, ଆଉ ଭାରତ ଭୂମିରେ ଭଗବାନ ଆସିକି ଆମକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ରାଜଯୋଗର ଶିକ୍ଷା ଦେଉଛନ୍ତି। ଯେଉଁ ରାଜଯୋଗ ଶିକ୍ଷାର ପ୍ରଥମ ଯେଉଁ ପର୍ଯ୍ୟାୟ ହେଉଛି ଆମର ଅମୃତ ବେଳା। ଅମୃତ ବେଳାକୁ ଆମେ ସଦାବେଳେ ଧ୍ୟାନ ରଖିବା, ଅମୃତ ବେଳା ଯେମିତି ମିସ୍ ନ ହୁଏ। ଅମୃତ ବେଳାରେ ଯେତିକି ଆମର ଶୀତଳତା, ଶାନ୍ତି, ସ୍ଥାୟୀ ଶାନ୍ତି, ମଜବୁତ ଶାନ୍ତି, ମିଠା ଶାନ୍ତି ଇଏ ଉପଲବ୍ଧି କରି ମୋର ନୟନରେ ଶାନ୍ତି, ମୋର ବାଣୀରେ ଶାନ୍ତି, ମୋର କର୍ମରେ ଶାନ୍ତି, ମୋର ହୃଦୟରେ ରୋମ ରୋମରେ ଶାନ୍ତି, ଅଙ୍ଗ ଅଙ୍ଗରେ ଶାନ୍ତି, ଏ ପ୍ରକାର ଯଦି ଆମେ ଶ୍ରୁତିରେ ରହି ପ୍ରକମ୍ପନ ଫେଲାଇ ପରମାତ୍ମା ଶାନ୍ତିର ସାଗର କି ଛତ୍ରଛାୟାକୁ ସମ୍ମୁଖରେ ଏବଂ ସମୀପରେ ଉପଲବ୍ଧି କରିବା, ତ ନିଶ୍ଚିତ ଭାବରେ ଆଜି ନାହିଁ ତ କାଲି, କାଲି ନାହିଁ ତ ପରଦିନ ଯେଉଁ ଶାନ୍ତିର ସାଗର ବିଶ୍ୱ ଶାନ୍ତିରେ ଭାରତର ଶାନ୍ତି ଦୂତ ବନିବ। ଆଉ ସେ ଶାନ୍ତି ଦୂତରେ ଆମେ ସମସ୍ତେ ଅଗ୍ରଣୀ ହେବା। ଶାନ୍ତି ଦୂତ ବନିକି ଆମର ବ୍ୟବହାର, କର୍ମ, ଚାଲି ଚଳନରେ ଶାନ୍ତିର ସାଗର ପ୍ରତ୍ୟକ୍ଷ ନିଶ୍ଚିତ ଭାବରେ ହେବେ। ତେବେ ଆଜି ତ ଆମର ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଆପଣଙ୍କର ଗୋଟେ ଏଇ ଅମୃତ ବେଳା ଉପରେ ଗୋଟେ ଅନୁଭବ ଅଛି, ଆପଣ କହିବେ ବୋଲି କହୁଥିଲେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆପଣ ନିଶ୍ଚିତ ଭାବରେ ତାକୁ ଆମର ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖରେ ରଖିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ରଖୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମର ଦର୍ଶକ ବନ୍ଧୁମାନଙ୍କ ସହିତ ପୁଣି ମିଶିବା। ତେବେ ରହୁଛୁ। ଓମ୍ ଶାନ୍ତି, ଓମ୍ ଶାନ୍ତି।